नमस्कार प्रिय दर्शक बंधु स्वागत करुच्ची आपण मानंकु गल्पशालार आउ एक नुआ अध्याय को मोर उद्देश्य है आपण ओडिशार प्रसिद्ध पुराणा गल्पमाला आनिबा जहाँकि आजिर समाज रे प्राय लुप्त होगाक बसी मोर अनुरोध कि विलंब नक चैनल को शीघ्र सब्सक्राइब करंतु। तो चलतु आरंभ करवा आजिर कहानी। कहानीटी अनेक दिन तलर कथा। राक्षस राज्य रे धर्मनंदन नामक जड़े व्यक्ति थिले। से तांको पिलाटी दिनरू भल स्वभावर और विवेकवान थिले। तेणु तांकर चालीचलन देखि अन्य राक्षस मानकर चक्षुशील हेउथिला। एणु सेमाने तांको कथाकू प्राय मानु नथिले। सेमाने साधुसंतक उपरे दौरात्म्य चलाउथिले, उपकारी लोकर क्षति करुथिले। एसबु धर्मनंदनक पई बड़ असह्य थिला। एसबु कथा भाबी धर्मनंदनक मन बड़ विषर्ण होइगला। से दिनकू दिन दुर्बल होइजिबारु तांको पितामाता राक्षस वैद्य को आनी तांको चिकित्सा कराइबाकू लागिले। अनेक समय परीक्षा निरीक्षा करिबा परे वैद्य कहिले, राक्षस कूल तुमर जन्म होई बड़ भूल हो जाइछि। तुमर व्याधि मानसिक। तुमे बरं किछि दिन पाई जाई मनुष्य मानक सहित बसवास कर, किंतु जेते दिन जाए तमे सेठारे रहिब सेते दिन भितरे तुमको अंततः मासकू जणे मनीष मारी खाइबाकू पड़िबो। ଯେଉଁ दिन ତୁମର ଇଚ୍ଛା ହେବ ନିଜ ରାଜ୍ୟକୁ ଫେରିବାକୁ ସେଦିନ ଜାଣିବ ତୁମର ରୋଗ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯାଇଛି। ତାପରେ ଧର୍ମନନ୍ଦନ ବୈଦ୍ୟଙ୍କ କଥା ମାନି ମାନବ ଅଧିଷ୍ଠିତ ଏକ ନଗରରେ ଆସି ପ୍ରବେଶ କଲେ। ଚାରିଆଡ଼େ ବୁଲି ବୁଲି ମାନବଙ୍କର ଜୀବନ ଧାରଣ ପଦ୍ଧତିରେ ସେ ଅଧିକ ବହୁତ ଜ୍ଞାନ ଅର୍ଜନ କଲେ। ସେ ଦେଖିଲେ ମଣିଷର ଶାରୀରିକ ବଳ ସୀମିତ, କିନ୍ତୁ ମଣିଷ ନିଜର ବୁଦ୍ଧି ବଳରେ ବଡ଼ ବଡ଼ ଅସାଧ୍ୟ କାର୍ଯ୍ୟ ସବୁ ସାଧନ କରିପାରୁଛି। ସେମାନଙ୍କ ମଧ୍ୟରେ ବି ପୁଣି ଠକ, ଚୋର ଓ ନାନା ପ୍ରକାରର ଅପରାଧୀ ରହିଛନ୍ତି, କିନ୍ତୁ ସେମାନଙ୍କ ଦୌରାତ୍ମ୍ୟରୁ ସାଧାରଣ ନାଗରିକଙ୍କୁ ରକ୍ଷା କରିବା ପାଇଁ ନାନା ପ୍ରକାରର ଆଇନ କାନୁନ ମଧ୍ୟ ରହିଛି। ସେପରି ଅନୁଶାସନକୁ ମାନିବା ଦ୍ୱାରା ଜୀବନ ଶାନ୍ତିପୂର୍ଣ୍ଣ ହେଉଛି। ଏସବୁ ଜୀବନଧାରା ଧର୍ମାନନ୍ଦଙ୍କୁ ବଡ଼ ପ୍ରୀତିପଦ ଲାଗିଲା। ସେଠାରେ ସେ ଏକ ସୁନ୍ଦର ଯୁବକ ରୂପେ ନେଇ ବିଚରଣ କରୁଥିଲେ। ଜଣେ ସୁନ୍ଦରୀ ଯୁବତୀଙ୍କୁ ବିବାହ କରିବାକୁ ସେ ଚାହିଁଲେ। ତାଙ୍କର ମନ ଛୁଇଁଥିବା ସେହି ଝିଅଟିର ନାମ ଥିଲା ଲତା, କିନ୍ତୁ ସେ ବହୁ ଦରିଦ୍ର ପରିବାର ଥିଲା। ତାର ପିତା ଶଯ୍ୟାଶାୟୀ ଥିଲେ। ମା ଦୁଇ ତିନି ଜଣଙ୍କ ଘରେ ବାସନ ମାଜି ଯାହା କିଛି ବି ଆଣେ ସେଇଥିରେ କୌଣସି ମତେ ସେମାନେ ଚଳିଯାଆନ୍ତି। ଭାଇଟି କିଛି ପଢ଼ାପଢ଼ି କରିଥିଲେ ମଧ୍ୟ ବେକାର ହୋଇ ବୁଲୁଥାଏ। ଲତାର ଇଚ୍ଛା ଚାକିରି କରି ସେ ତା ବାପା ମାଙ୍କୁ କିଛିଟା ସାହାଯ୍ୟ କରନ୍ତା, କିନ୍ତୁ ଅବିବାହିତା ଝିଅକୁ ଅନ୍ୟ ଘରକୁ କାମ ପାଇଁ ପଠାଇବା ତାଙ୍କ ଘରର ନୀତି ବିରୁଦ୍ଧ ଥିଲା। ଦିନେ ଲତା ମନ୍ଦିରକୁ ଫୁଲ ନେଇ ପୂଜା ଦେବାକୁ ଯିବାବେଳେ ଧର୍ମାନନ୍ଦଙ୍କୁ ଭେଟିଲା ରାସ୍ତାରେ। ଧର୍ମାନନ୍ଦ ଲତାକୁ ନିଜର ମନ କଥା ଜଣାଇଲେ। ଏହି କଥା ଶୁଣି ଲତା ଅତି ଦୁଃଖ ଓ ଲଜ୍ଜାରେ ବିଷର୍ଣ୍ଣ ହୋଇ ସ୍ମିତ ହସି କହିଲା, ମୋର ବିବାହ ମୋ ଉପରେ ନିର୍ଭର କରେ ନାହିଁ। ଏହି ଗ୍ରାମରେ ମୋର ଜଣେ ଦୂର ସମ୍ପର୍କୀୟ ବ୍ୟକ୍ତି ଅଛନ୍ତି। ଆଜକୁ ଠିକ୍ ବର୍ଷକ ପୂର୍ବରୁ ତାଙ୍କ ସ୍ତ୍ରୀ ମରିଗଲେ। ସେ ମୋତେ ବିବାହ କରିବାକୁ ଚାହାନ୍ତି। ସେ ମୋତେ ବିବାହ କଲେ ମୋ ବାପାଙ୍କର ଚିକିତ୍ସା ସେ କରାଇବେ, ଭାଇକୁ ଚାକିରି ଦେବେ। ତାଙ୍କ ପ୍ରଥମ ସ୍ତ୍ରୀର 4ଟି ପିଲା ଅଛନ୍ତି। ବଡ଼ ଝିଅଟି ମୋହରି ବୟସର। ଆମ ଘରେ ମଧ୍ୟ କେହି ମୋତେ ସେଠାରେ ବିବାହ କରିବାକୁ ଚାହୁଁନାହାନ୍ତି, କିନ୍ତୁ ଗୋଟେ ଅସୁବିଧା ଅଛି। ଆମ ଘରର କାଗଜପତ୍ର ସବୁ ତାଙ୍କ ପାଖରେ ବନ୍ଧା ପଡ଼ିଛି। ବିବାହ ପାଇଁ ମନା କରିଦେଲେ ସେ ଆମକୁ ଆମ ଘରୁ ତଡ଼ିଦେବେ। ସବୁ କଥା ଶୁଣି ଧର୍ମନନ୍ଦନ କହିଲେ, ଘର ବନ୍ଧକ ଟଙ୍କା ମୁଁ ଦେବି, ଅନ୍ୟ ଯାହା ଦରକାର ମୁଁ ସେସବୁ କରିବି, କିନ୍ତୁ ମୁଁ ତୁମକୁ ବିବାହ କରିବାକୁ ଚାହେଁ। ଲତା କହିଲେ, ମୁଁ ତ ପ୍ରଥମରୁ କହିଛି ମୋର ବିବାହ ମୋର ଇଚ୍ଛାଧୀନ ନୁହେଁ। ମୋର ପିତାମାତାଙ୍କ ସହିତ ଆପଣ କଥାବାର୍ତ୍ତା କରିବା ଉଚିତ। ଏତିକି କହି ଲତା ସେଠାରୁ ଚାଲିଗଲା। ଧର୍ମନନ୍ଦନ ଲତାର ପିତାମାତାଙ୍କ ସହିତ ଦେଖା କରି ତାଙ୍କ ଆଗରେ ସେ ନିଜର ମନର କଥା ପ୍ରକାଶ କଲେ। ପିତାମାତା ଧର୍ମନନ୍ଦନଙ୍କ ଜାତି, ବଂଶ, ଧନ ଇତ୍ୟାଦି ବିଷୟରେ ପ୍ରଶ୍ନ କଲେ। ସେ ମିଛ କହିବାକୁ ଚାହୁଁନଥିଲେ, କିନ୍ତୁ ସତ୍ୟକୁ ଆଂଶିକ ଲୁଚାଇଲେ। ଲତାର ପିତାମାତା ଏହି ପ୍ରସ୍ତାବରେ ହଠାତ୍ ରାଜି ହୋଇପାରିଲେ ନାହିଁ। ପରଦିନ ମନ୍ଦିର ଯିବାବେଳେ ଲତାକୁ ଦେଖାକରି ଧର୍ମନନ୍ଦନ କହିଲେ, ତୁମେ ଯଦି ମୋ ପ୍ରସ୍ତାବରେ ସମ୍ମତ, ତେବେ ତୁମ ଘରର ଅନୁମତି ନ ଆଣି ମଧ୍ୟ ଆମେ ବିବାହ କରିପାରିବା। ଲତା କହିଲା, ମୁଁ ସେପରି କରିପାରିବି ନାହିଁ। ଯଦି ମୋର ଭାଗ୍ୟ ଭଲ ହୋଇଥାଏ, ତେବେ ହୁଏତ କୌଣସି ରାକ୍ଷସ ସେହି ଲୋକକୁ ଖାଇଯିବ। ତେବେ ଯାଏ ମୁଁ ତା ହାତରୁ ମୁକ୍ତ ହୋଇପାରିବି ଆଉ କାହାକୁ ବିବାହ କରିବାକୁ ଚିନ୍ତା କରିପାରିବି। ଲତାର ଏହି ଉତ୍ତରରେ ଧର୍ମାନନ୍ଦନ ହଠାତ୍ ଚମକି ପଡ଼ିଲେ। ସେ ତାଙ୍କୁ କଥାଟି ମନେ ପଡ଼ିଲା ଯେ ସେ ଯେଉଁ ଆସି ରହିଛନ୍ତି ମାନବ
ସଂସାରରେ ତାଙ୍କୁ ମାସକୁ ଗୋଟେ ମଣିଷକୁ ଖାଇବାକୁ ପଡ଼ିବ। ତାଙ୍କ କଥାଟା ଆଉ ସିଏ ମନୁଷ୍ୟ ସମାଜକୁ ଆସିବାର ପ୍ରାୟ ମାସେ ତ ହେଇଗଲାଣି। ତାଙ୍କୁ ଲାଗିଲା ସିଏ ଯଦି ସେ ଲୋକଟିକୁ ଖାଇଯାଆନ୍ତି ତାହେଲେ ଲତାକୁ ମୁକ୍ତ କରିଦେବେ। ତ ରାତିରେ ଧର୍ମାନନ୍ଦନ ସେ ଲୋକଟିକୁ ଖାଇଗଲେ। ମନରେ ମଧ୍ୟ ସନ୍ତୋଷ ହେଲା ଯେ ଲତାକୁ ମୁକ୍ତି ଦେବା ପାଇଁ ସେ ଏପରି କରିଛନ୍ତି। ଏଥର ଲତାର ବିବାହ ସମସ୍ୟା କିଛି ଦିନ ପାଇଁ ବନ୍ଦ ହେଲା। ଇତିମଧ୍ୟରେ ପ୍ରାୟ ମାସଟିଏ ବିତିଗଲା। ଧର୍ମାନନ୍ଦନଙ୍କର ମନୁଷ୍ୟଙ୍କ ପ୍ରତି ମମତା କ୍ରମଶଃ ବଢ଼ିବାରେ ଲାଗିଲା। କାହାକୁ ଖାଇବାକୁ ତାଙ୍କର ଆଦୌ ଇଚ୍ଛା ହେଉନଥାଏ, କିନ୍ତୁ ବୈଦ୍ୟ ତ ମଣିଷ ଖାଇବାକୁ କହିଛନ୍ତି। ଦିନେ ସେ ଜଣେ ସନ୍ନ୍ୟାସୀଙ୍କୁ ଖାଇବାକୁ ବସିଲେ। ଭାବିଲେ ତାଙ୍କର ତ ଏ ଦୁନିଆରେ ଆଉ କେହି ବି ନାହାନ୍ତି, ତେଣୁ ତାଙ୍କ ଲାଗି କିଏ ବା ଦୁଃଖ କରିବ। କିନ୍ତୁ ସନ୍ନ୍ୟାସୀ ଧର୍ମାନନ୍ଦନଙ୍କୁ କହିଲେ, ପୁତ୍ର ଧର୍ମାନନ୍ଦନ, ତୁମେ ଜଣେ ଭଲ ସ୍ୱଭାବର ରାକ୍ଷସ। ମୋତେ ତୁମ ଖାଇବାଟା ଅତ୍ୟନ୍ତ ଅସୁନ୍ଦର କଥା ହେବ। ପାପ ତ ନିଶ୍ଚୟ ହେବ। ମଣିଷମାନଙ୍କୁ ମୁଁ ନାନା ପ୍ରକାର ଧର୍ମ ଉପଦେଶ ଦେଇ ସେମାନଙ୍କୁ ପୁଣ୍ୟ ମାର୍ଗରେ ନେଉଛି। ସେମାନଙ୍କର ବହୁ ସମସ୍ୟାର ସମାଧାନ ବି କରୁଛି। ମୋତେ ଖାଇଲେ ତୁମେ ମଣିଷ ସମାଜକୁ କ୍ଷତିଗ୍ରସ୍ତ କରିବ। ସନ୍ନ୍ୟାସୀ ତାଙ୍କ ନାମ ଧରି ଶ୍ରଦ୍ଧାରେ ଡାକିବାରୁ ଧର୍ମାନନ୍ଦନଙ୍କର ସେ ସନ୍ନ୍ୟାସୀଙ୍କ ପ୍ରତି ବଡ଼ ମମତା ଆସିଲା। ସେ ସନ୍ନ୍ୟାସୀଙ୍କୁ ଲତା ବିଷୟରେ କହିଲେ ଓ ସମାଧାନର ଉପାୟ ମଧ୍ୟ ପଚାରିଲେ। ସନ୍ନ୍ୟାସୀ କହିଲେ, ଲତାର ଦୂର ସମ୍ପର୍କରେ ଜଣେ ମାମୁଁ ଅଛନ୍ତି। ତାଙ୍କର ନାମ ହେଲା ନିର୍ବାକ। ତାଙ୍କ ସ୍ତ୍ରୀର ନାମ କାତ୍ୟାୟନୀ। ତାଙ୍କର କିଛି ପିଲାପିଲି ନାହିଁ। ମୁଁ ତାଙ୍କୁ କହିଛି, କୌଣସି ଯୁବକକୁ ଧରମ ପୁଅ ରୂପେ ରଖ। ସେମାନେ ଭଲ ପିଲାଟିଏ ଚାହାନ୍ତି, ମାତ୍ର ଏପର୍ଯ୍ୟନ୍ତ ସେମାନେ ଏ ବିଷୟରେ କିଛି ବି ଠିକ୍ କରିନାହାନ୍ତି। ସନ୍ନ୍ୟାସୀ ପୁଣି କହିଲେ, ଆହୁରି ଶୁଣ, ଏହି ନଗରରେ ବକ୍ରବୁଦ୍ଧି ନାମକ ଜଣେ କୋଟିପତି ଅଛି। ସେ ଜଣେ ନିହାତି କଦର୍ଯ୍ୟ ଓ ଶଠ ସ୍ୱଭାବର ଲୋକ, କିନ୍ତୁ ସାଧାରଣ ଲୋକ ତା ସହିତ ଶତ୍ରୁତା କରିବାକୁ ଭୟ କରନ୍ତି। ତୁମେ ତ ଶକ୍ତିଶାଳୀ ଓ ମାୟାବୀ। ତୁମେ ଗୋଟିଏ ଦୋକାନ ଖୋଲ। ଗରିବମାନଙ୍କୁ ଉଚିତ ମୂଲ୍ୟରେ ଜିନିଷ ଦେଲେ ସେମାନେ ଖୁବ୍ ଆନନ୍ଦିତ ହୋଇ ତୁମର ପ୍ରଶଂସା କରିବେ। ତେବେ ଯାଇ ସେ ବକ୍ରବୁଦ୍ଧି ଦୁଷ୍ଟାମି କରିବ ତମ ସହିତ ଓ ତମେ ତାର ପରିଣାମ ତାକୁ ନିଧନ କରିପାରିବ। ଆଉ ଏହା କଲା ପରେ ତମର ଯେତେବେଳେ ଖୁବ୍ ପ୍ରଶଂସା ହେବ, ତେବେ ଯାଇ ନିର୍ବାକ ତୁମକୁ ମଧ୍ୟ ତାର ଧର୍ମପୁଅ କରି ରଖିବ। ସନ୍ନ୍ୟାସୀଙ୍କ ପ୍ରସ୍ତାବ ଅନୁସାରେ ଧର୍ମାନନ୍ଦନ କ'ଣ କଲେ ନା, ଗୋଟେ ଦୋକାନୀକୁ ଦେଖିଲେ ଯିଏକି ବଡ଼ ନିଷ୍ଠୁର ଥିଲା। ସେ ନିଷ୍ଠୁର ଦୋକାନୀକୁ ସେ ଖାଇଗଲେ ଓ ତାରି ଦୋକାନରେ ଜିନିଷପତ୍ର ନେଇ ଭଲ ଜାଗାରେ ଦୋକାନଟିଏ ବସାଇଲେ। ଗରିବ ଲୋକଙ୍କୁ ଠିକ୍ ଦାମରେ ଜିନିଷ ଦେବାରୁ ସାରା ନଗରରେ ତାଙ୍କର ପ୍ରଶଂସା ବ୍ୟାପିଗଲା। ଏହି କଥା ଶୁଣି ବକ୍ରବୁଦ୍ଧି ତାଙ୍କ ପ୍ରତି ଭାରି ଈର୍ଷା କଲା। ମାତ୍ର ଦେଖିଲା ସମସ୍ତେ ତାକୁ ଭାରି ପ୍ରଶଂସା କରୁଛନ୍ତି। ତେଣୁ ସେ ଗୁପ୍ତରେ ଗଜବଳ ନାମକ ଜଣେ ପହିଲବାନକୁ ଡାକି ଧର୍ମାନନ୍ଦନକୁ ଜୀବନରୁ ମାରିଦେବାକୁ କହିଲା। ତାକୁ ଧର୍ମାନନ୍ଦନ ସହିତ ମାସରେ ନିଜ ଆହାର ବନାଇଲେ। ଧର୍ମାନନ୍ଦନଙ୍କ ପାଇଁ ସେ ଗୋଟେ ଆହାର ବନିଗଲା। ପୁଣି ଆସନ୍ତା ମାସ କଥା ଆଗକୁ ଦେଖାଯିବ। ଇତିମଧ୍ୟରେ ନିର୍ବାକ ତାଙ୍କ ପାଖକୁ ଆସି କହିଲା, ତୁମ ବିଷୟରେ ବହୁତ କଥା ଶୁଣିଛି। ମନେ ହୁଏ ତୁମର ନିଜର ବୋଲି ଆଉ କେହି ବି ନାହାନ୍ତି। ତୁମ ପରି ଏକ ଉଦାର ଯୁବକକୁ ପୁତ୍ର ରୂପରେ ପାଇଲେ ମୁଁ ଅତ୍ୟନ୍ତ ଧନ୍ୟ ହେବି। ଏଥିରେ ତୁମର ମତ କ'ଣ? ତାଙ୍କଠୁ ଏଭଳି କଥା ଶୁଣି ଧର୍ମାନନ୍ଦନ ବହୁତ ଖୁସି ହୋଇ ତାଙ୍କ କଥାକୁ ସ୍ୱୀକାର କଲେ। ଶାସ୍ତ୍ର ଅନୁସାରେ ନିର୍ବାକ ତାଙ୍କୁ ପୁତ୍ର ରୂପେ ଗ୍ରହଣ କଲେ। ଇତିମଧ୍ୟରେ ଧର୍ମାନନ୍ଦନଙ୍କ ଭାବନା କି ପରବର୍ତ୍ତୀ ମାସରେ କିଏ ତାଙ୍କ ରାକ୍ଷସ ପ୍ରବୃତ୍ତିର ଶିକାର ହେବ। ଠିକ୍ ସେତିକିବେଳେ କ୍ରୋଧରେ ଅନ୍ଧ ହୋଇ ବକ୍ରବୁଦ୍ଧି ଆସି ସେଠାରେ ପହଞ୍ଚି କହିଲା, 10ଟି ହାତୀର ବଳ ଥିବା ଗଜବଳକୁ ମୁଁ ତୋଠାକୁ ପଠାଇଥିଲି, ମାତ୍ର ତାର କିଛି ବି ପତା ମିଳୁନାହିଁ। ନଗରର ପ୍ରସିଦ୍ଧ ତାନ୍ତ୍ରିକକୁ ପଚାରିବାରୁ ସେ କହିଲା, କୌଣସି ରାକ୍ଷସ ଗୁପ୍ତ ଭାବରେ ତୋତେ ସାହାଯ୍ୟ କରୁଛି। ସେ ତାଙ୍କ ମନ୍ତ୍ର ଦ୍ୱାରା ଏହି ସତ୍ୟ ଜାଣିପାରିଛନ୍ତି। ଏବେ କହ ସେ କେଉଁଠି? ନିମିଷକ ମଧ୍ୟରେ ତାକୁ ମାରି ମୁଁ ପୋତି ପକାଇବି। ଧର୍ମାନନ୍ଦନ ତା କଥା ଶୁଣି ହସି ହସି କହିଲେ, ତୁମର ନାମ ଯେପରି କର୍ମ ମଧ୍ୟ ଠିକ୍ ସେହିପରି। ରାକ୍ଷସ ଏଠାରେ କାହିଁକି ରହିବ? ସେ ସିନା ତା ନିଜ ରାଜ୍ୟରେ ରହିବ। ତାପରେ ସେ ରାକ୍ଷସ ରାଜ୍ୟ ବିଷୟରେ ତାକୁ ସବୁ କଥା କହିଲେ। ଏସବୁ କଥା ଶୁଣି ବକ୍ରବୁଦ୍ଧି ବହୁତ ଖୁସି ହୋଇ କହିଲା, ଭାଗ୍ୟବାନ ବ୍ୟକ୍ତି ହିଁ ଏହି ସ୍ଥାନରେ ରହିପାରେ। ଥରେ ମୋତେ ସେଠାକୁ ପଠାଅ ନା। ଧର୍ମାନନ୍ଦନ କହିଲା, ପଠାଇ ଦେଇପାରେ, କିନ୍ତୁ ତା ଦ୍ୱାରା ମୋର ବି ତ କିଛି ମଧ୍ୟ ଲାଭ ହେବା ଉଚିତ କି ନୁହେଁ? ତୁମେ ଗୋଟେ କାମ କର, ତୁମେ ତୁମର ସବୁ ସମ୍ପତ୍ତି ମୋ ନାମରେ କରିଦିଅ। ମୁଁ ତୁମକୁ ଅତ୍ୟନ୍ତ ଶକ୍ତିଶାଳୀ କରିଦେଇ ରାକ୍ଷସ ରାଜ୍ୟକୁ ପଠାଇ ଦେଇପାରିବି। ତାଙ୍କର କଥା ଶୁଣିବା ମାତ୍ରେ ହିଁ ବକ୍ରବୁଦ୍ଧି ଭାବିଲା, ଯଦି ମୁଁ ରାକ୍ଷସ ଶକ୍ତି ପାଇପାରିବି, ତେବେ ସଙ୍ଗେ ସଙ୍ଗେ ମୋ ସମ୍ପତ୍ତି ତାଠାରୁ ମୁଁ ଛଡ଼ାଇ ନେବି। ଏପରିକି ମୁଁ ନିଜେ ରାଜା ମଧ୍ୟ ହୋଇପାରିବି। ମୋ ପକ୍ଷେ ଆଉ କୌଣସି କାର୍ଯ୍ୟ ମଧ୍ୟ ଅସାଧ୍ୟ ହୋଇ ରହିପାରିବ ନାହିଁ। ତେଣୁ ଏହିପରି କେତେ କଥା ଭାବି ଲୋଭରେ ପଡ଼ି ବକ୍ରବୁଦ୍ଧି ନିଜର ସମସ୍ତ ଧନ ସମ୍ପତ୍ତିକୁ ଧର୍ମାନନ୍ଦନକୁ ଦେଇଦେଲା। ଧର୍ମାନନ୍ଦନ ବକ୍ରବୁଦ୍ଧିକୁ ନିଜର ମୁଦି ପିନ୍ଧାଇଲେ ଓ ତତ୍କ୍ଷଣାତ୍ ସେ କୁଆଡ଼େ ଉଭାଇଗଲା।
ତାପରେ ଧର୍ମନନ୍ଦନ ସନ୍ନ୍ୟାସୀଙ୍କ ସହିତ ଦେଖା କରି ତାଙ୍କୁ କହିଲେ, ମହାଶୟ, ଆପଣ ତ ସବୁକିଛି ଜାଣନ୍ତି। ଯିଏ ରାକ୍ଷସ ରାଜ୍ୟରେ ଥରେ ପ୍ରବେଶ କରେ ସେ ରାକ୍ଷସ ହୋଇଯାଏ। ତାର ମନୁଷ୍ୟ ସ୍ୱଭାବ ସମ୍ପୂର୍ଣ୍ଣ ରୂପେ ବଦଳିଯାଏ। ତାପରେ ବାହାରକୁ ଆସିବାକୁ ପ୍ରାୟ ଆଉ ସେ ଇଚ୍ଛା କରେ ନାହିଁ। କିନ୍ତୁ ମୁଁ ଏକ ଭିନ୍ନ ସ୍ୱଭାବର ଥିଲି। ରାକ୍ଷସ ରାଜ୍ୟରେ ରାଜା ହୋଇ ମଧ୍ୟ ମୁଁ ମଣିଷ ସ୍ୱଭାବରେ ଥିଲି। ଏବେ ତ ମୁଁ ମଣିଷ ହୋଇଯାଇଛି। ରାକ୍ଷସ ଶକ୍ତିର ପରିସମାପ୍ତି ଘଟିବ। ମୁଁ ଏବେ ମୋ ଦୋକାନଟି ଚଳାଇ ଗରିବ ଲୋକମାନଙ୍କ ସେବା କରିପାରିବି। ଲତାକୁ ବିବାହ କରି ମଣିଷ ସମାଜ ସହିତ ମୁଁ ମଣିଷ ହୋଇ ରହିପାରିବି। ସନ୍ନ୍ୟାସୀ ଧର୍ମାନନ୍ଦଙ୍କୁ ଆଶୀର୍ବାଦ ଦେଲେ। ନିର୍ବାକ ତାଙ୍କୁ ଧର୍ମପୁତ ଭାବରେ ସ୍ୱୀକାର କରି ଲତା ସହ ତାକୁ ବିବାହ ଦେଲେ। ଏହାପରେ ସେ ସମଗ୍ର ପରିବାର ଶାନ୍ତି ଓ ସୁଖରେ କାଳ କାଟିଲେ। ଦର୍ଶକ ବନ୍ଧୁ, ଆଜିର କାହାଣୀଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ ସେକ୍ସନରେ। ଏହିପରି ଓଡ଼ିଶାର କାହାଣୀ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ଏତିକିରେ ରହୁଛି। ନମସ୍କାର।